ନାହିଁ ଆଙ୍କର ବିଲରେ ଚକଡ଼ା ପୋକ ଆଙ୍କ ବିଲକୁ ଲାଗିନାହିଁ। ମୁଁ ସ୍ପଷ୍ଟ ଭାବରେ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଗୋଟିଏ ପୋକ ଆପଣ ପାଇବେନି ବିଲରେ। ଧାନ ପାଚିଯିବ, ଆଉ କିଛି ଧାନ ପାଚିକି କଟା ହେଇଯାଇଛି। ଏ ବିଲ ଧର ଧାନ ଆପଣ ଦେଖିଲେ, ଧାନ କେଣ୍ଡା ବହୁତ ମଜବୁତ ଅଛି। ହଁ, ଅଗାଡ଼ି ବି ନାହିଁ ଏ ବିଲରେ। ଆଉ ଭାଇଙ୍କ କହିବା କଥା ତ ଆଗରେ ଆଉ ଗୋଟେ ବିଲ ଅଛି, ସେ ବିଲର ଦୃଶ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଚକଡ଼ା ପୋକ କାହିଁକି ନାହିଁ ସେ ବିଷୟରେ ଆପଣମାନଙ୍କୁ ଜଣେଇବି। ପ୍ରାୟ ସବୁଆଡ଼େ ତ ଚକଡ଼ା ମାଡ଼ିଯାଇଛି। ତ ଏ ବିଲ ଆପଣ ଦେଖିବେ, ଏଠି ଚକଡ଼ା ପୋକଙ୍କର କ'ଣ ଅଛି? କିଆ ଗଛ ମାନେ କିଆ ଗଛ, କଣ୍ଟା ଗଛ ନା? ହଁ, ଠିକ୍ ଅଛି। ଏଇଟା ଆପଣମାନେ ଦେଖିବେ, ଧାନ ଦେଖିପାରୁଥିବେ। ଏ ଧାନ ଆପଣ ଦେଖନ୍ତୁ ତ, ବହୁତ ବଢ଼ିଆ ହେଇଛି ଫସଲ। ଆଉ ଏଠି ଚକଡ଼ା ପୋକ ନାହିଁ। କାହିଁକି ନାହିଁ? ମୂଳ କଥା ହେଲା, ଆପଣ ଏଠି କିଛି ସାର ବିଷ ବିକ୍ରି କରନ୍ତି? ନା। ୟୁରିଆ, ପଟାସ, ଗ୍ରୋମର? ନା ନା, କିଛି କେମିକାଲ ଦିଅନ୍ତି? ଗୋବର ଖତ? ଗୋବର ଖତ। ତ ମୋ କହିବା କଥା, ଗୋବର ଖତରେ ଚାଷ କଲେ ଆପଣମାନେ ଦେଖିବେ ଯେ ରୋଗ ପୋକ ଲାଗିବ ନାହିଁ। ଆଉ ଏ କଥାଟା ମୁଁ କହୁନି, ଏ କଥାଟା ଆମ ପୂର୍ବପୁରୁଷମାନେ କରିକି ଦେଖାଇ ଦେଇ ଯାଇଛନ୍ତି। ଦେଶୀ ବିହନ, ଦେଶୀ ଧାନ। ଏ ଧାନଟା ଆପଣଙ୍କର ବ୍ଲକ ଧାନ ନା କ'ଣ ଧାନ ନା? ମୋତି। ହଁ, ନିଜେ ତାକୁ ଆଉ ବ୍ଲକରୁ ଆଣୁନ? ହଁ, ଯଦି ଆପଣ 3 ଥରରୁ 4 ଥର ନିଜେ କରିନେଲେ, ତା ଦେହରୁ ବିହନ ବାହାର କଲେ ସେ ବି ଦେଶୀ ହେଇଯିବ। 3ରୁ 7 ଥର ଭିତରେ ସେ ହେଇଯାଏ। ହଁ, ତ ଆପଣ ଦେଖୁଥିବେ ବିଲ, ଏଠି କାହିଁକି ରୋଗ ପୋକ ନାହିଁ ନା, ଏଠି ଏମାନେ ପୁରା ଗୋବର ଖତରେ ହିଁ କରୁଛନ୍ତି ଚାଷ ଆଜ୍ଞା। ହଁ, ତ ଇଏ ଆଉ ଗୋଟେ ବିଲରେ ଆସି ପହଞ୍ଚିଗଲୁ। ଆପଣମାନେ ଦେଖିପାରିବେ, ଧାନ ସବୁ ଦେଖୁଛନ୍ତି। ହଁ, ଏ ଧାନ ଆଉ କେତେ ଦିନ ଲାଗିବ ପାଚିବା ପାଇଁ? ଆଉ 7 8 ଦିନରେ ଧାନ କଟାଯିବ। ଠିକ୍ ଅଛି। ତ ଏ ଧାନ ଆପଣ ଦେଖିପାରୁଥିବେ ଆପଣଙ୍କର, ବିନା ସାରରେ ବିନା ବିଷରେ ସେ କରିଛନ୍ତି। ଆପଣମାନେ ବି କରନ୍ତୁ। ହଁ, ଆପଣମାନେ ବି ସଂଗଠନ ସାଥିରେ ସାମିଲ ହୁଅନ୍ତୁ, ମିଶନ୍ତୁ, ବୁଝନ୍ତୁ ଯେ କେମିତି ଆମେ ଆମ ପ୍ରକୃତିକୁ ବଞ୍ଚେଇବା। ଇଏ ପ୍ରକୃତିକୁ ବଞ୍ଚେଇବା ସହିତ ନିଜ ପରିବାରକୁ ବି ବଞ୍ଚଉଛନ୍ତି ଆଜ୍ଞା। ବିନା ସାର ବିନା ବିଷରେ ଯଦି ଆମେ ଚାଷ କରିବା, ନିହାତି ଆମର ଖର୍ଚ୍ଚ କମ୍ ହେବ। ଆଉ ଅମଳ ତ ଆପଣ ଦେଖିଲେ, କାରଣ ଇଏ ସେଇ ଟେକ୍ନିକ୍ରେ ବର୍ତ୍ତମାନ ଚାଷ କରୁଛନ୍ତି। ଆମେ ଯେଉଁ ଟେକ୍ନିକ୍ କଥା ଗାଁରେ କହୁଛୁ, ସେ ଟେକ୍ନିକ୍ କରିବା। ଜୀବାମୃତ ତିଆରି ହେବ, ଘନାମୃତ ତିଆରି ହେବ। ଆପଣ ଟଙ୍କାଟେ ଖର୍ଚ୍ଚ କରିବେନି, ଜିରୋ ଇନଭେଷ୍ଟ କରି ଚାଷ କରିପାରିବେ। ବନ୍ଦେ ମାତରମ୍, ଜୟ କିଷାନ।